ସମାଜରେ ନୂଆ ନୂଆ ସାମାଜିକ ବ୍ୟବସ୍ଥା ପ୍ରୟୋଗ କରିବାର ମୁଖ୍ୟ କାରଣ ପ୍ରତ୍ୟେକଙ୍କୁ ସୁଖ, ନ୍ୟାୟ, ସମାନତା, ଅଧିକାର ଓ ସହଯୋଗ ମିଳିବା। କିନ୍ତୁ ତା ସହିତ ନିଜର କର୍ତ୍ତବ୍ୟ ଓ ଅନ୍ୟକୁ ସାହାଯ୍ୟ କରିବାର ପ୍ରଶ୍ନ ଉଠେ। ନିଜେ କେତେ ପରିମାଣରେ ନିଜ କର୍ତ୍ତବ୍ୟ ପାଳନ କରୁଛେ ଓ ସକାରାତ୍ମକ ହୋଇ ଅନ୍ୟକୁ ଶାରୀରିକ, ମାନସିକ ଓ ଆର୍ଥିକ ସ୍ତରରେ ନିଜ ଜୀବିକା କିମ୍ବା ଜୀବିକା ବାହାରେ ସାହାଯ୍ୟ କରୁଛେ ତାହା ବିଶ୍ଳେଷଣ କରିବାର ସମୟ ଆସିଛି। ଆମେ ବର୍ତ୍ତମାନ ଏପରି ଏକ ସାମାଜିକ ବ୍ୟବସ୍ଥା ବିଷୟରେ ଆଲୋଚନା କରିବା ଯେଉଁଥିରେ ଆମେ ଚାହୁଁଥିବା ସୁଖ, ନ୍ୟାୟ, ସମାନତା, ଅଧିକାର ଓ ସହଯୋଗ ମିଳିବା ସହ ସମାଜରୁ ଦରିଦ୍ର ଓ ହିଂସା ଦୂର ହୋଇପାରିବ। ତାହା ହେଉଛି ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନ। ନୂଆ ସାମାଜିକ ବ୍ୟବସ୍ଥା ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନର ଜନ୍ମର କାରଣ ସାରା ପୃଥିବୀରେ ସାଧାରଣ ଲୋକେ ନିଜର ସ୍ୱାର୍ଥ ବିଷୟରେ ଚିନ୍ତା ଓ କାମ କରିବେ। ସାଧାରଣ ଲୋକେ ବିଭିନ୍ନ କ୍ଷେତ୍ରରେ ଶିକାର ହେଉଥିବା ଅନ୍ୟାୟ, ଦୁର୍ନୀତି ଓ ଅତ୍ୟାଚାର ବିରୋଧରେ ଏକତା ହୋଇ କ୍ରମାଗତ ପ୍ରତିରୋଧ କରିବେ। ପୃଥିବୀ ସାରାର ଶାସନତନ୍ତ୍ର କୂଟନୀତି ନାମରେ ସାଧାରଣ ଲୋକଙ୍କୁ ଭାବପ୍ରବଣ କରାଇ ମୃତ୍ୟୁ ମୁଖକୁ ଠେଲିବାରୁ ନିଜକୁ ରକ୍ଷା କରିବା ଓ ମୂର୍ଖ ଭାବରେ ଭାବପ୍ରବଣ ହୋଇ ଦେଶର ସୀମା, ରାଜନୈତିକ ଦଳ, ସମ୍ପ୍ରଦାୟ, ଜାତି ଓ ସନ୍ତାସବାଦରେ ନିଜ ଜୀବନ ଦେବାରୁ ନିଜକୁ ରକ୍ଷା କରିବା। ବିଶେଷ କରି ସନ୍ତତିମାନଙ୍କୁ ରୋଜଗାର ଯୋଗାଇ ଦେବା। ସ୍ଲାଇଡରେ ପୁରା ଭାବରେ ଦେଖନ୍ତୁ। ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନର ମୁଖ୍ୟ ଆଭିମୁଖ୍ୟ ହେଲା ସାମାଜିକ ଓ ଆର୍ଥିକର ବିଭିନ୍ନ କମିଟି ଗଠନ କରି ବିଭିନ୍ନ କମିଟିକୁ ଏକ ଶୃଙ୍ଖଳରେ ଯୋଡ଼ିବା ଓ ସରକାରୀ ସହଯୋଗରେ ବିଭିନ୍ନ କମିଟି ଚଳାଇବା। ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନର ଉଦ୍ଦେଶ୍ୟ ହେଲା ସାଧାରଣ ଲୋକଙ୍କ ମୂର୍ଖାମି ଓ କୁବୁଦ୍ଧିକୁ ପରିବର୍ତ୍ତନ କରିବା ଓ ବିଭିନ୍ନ କ୍ଷେତ୍ରରେ ନୂଆ ନୂଆ ବ୍ୟବସ୍ଥା ଲାଗୁ କରିବା ଯେଉଁଥିରେ ସାଧାରଣ ଲୋକଙ୍କ ବଞ୍ଚିବା ବଢ଼ିବା ହୋଇପାରିବ। ନୂଆ ସାମାଜିକ ବ୍ୟବସ୍ଥା ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନର ପୁରା ସିଦ୍ଧାନ୍ତ ପାଇବା ପାଇଁ ସ୍ଲାଇଡରେ ଲେଖା ହୁଆ http://integration-bond.tumblr.com ରେ ଯାଆନ୍ତୁ। documents.google.comରେ କ୍ଲିକ୍ କରି 62 ପୃଷ୍ଠାର ସିଦ୍ଧାନ୍ତ ଡାଉନଲୋଡ୍ କରନ୍ତୁ କିମ୍ବା ISBN 978384658267 ଦ୍ୱାରା ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନର ବହି ପାଆନ୍ତୁ। ଉକ୍ତ ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନ ନୂତନ ସାମାଜିକ ବ୍ୟବସ୍ଥାକୁ ସବୁ ମହଲରେ ଗ୍ରହଣ କରିବେ କାରଣ ସରକାର ଓ ବିଭିନ୍ନ କ୍ଷେତ୍ରର ଅଧିକାରୀ
ସାଧାରଣ ଲୋକର ବା ପ୍ରତ୍ୟେକ ଲୋକଙ୍କର ସବୁ ପ୍ରକାର ମଙ୍ଗଳ ଚାହାନ୍ତି। ଏହା କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନର କୌଣସି ପ୍ରକାର କ୍ଷତି କରିବ ନାହିଁ, ବରଂ ପୂରଣ କରିବ। ସାରା ପୃଥିବୀରେ ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନର ପ୍ରସ୍ତାବନା ସମାନ, କାରଣ ଏହା ଜାତି, ଧର୍ମ ଓ ଗୋଷ୍ଠୀ ନିର୍ବିଶେଷରେ ବଞ୍ଚିବା ଓ ବଢ଼ିବା ଉଦ୍ଦେଶ୍ୟରେ ତିଆରି। ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନ ୱାର୍ଡ ଠାରୁ ଅନ୍ତରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସୋପାନ ରହିବ। କିଛି କିଛି ଲୋକ ପ୍ରତ୍ୟେକ ସୋପାନରେ ରହିବେ। ସ୍ଲାଇଡରେ ଇଣ୍ଟରନ୍ୟାସନାଲ ଇଣ୍ଟିଗ୍ରେସନ୍ ବଣ୍ଡର ପୁରା ଗଠନ ପ୍ରଣାଳୀ ବର୍ଣ୍ଣନା କରାଯାଇଛି। ଆପଣ ସ୍ଲାଇଡରେ ଯାଆନ୍ତୁ ଓ ଏହାର ଷ୍ଟ୍ରକ୍ଚର ପାଆନ୍ତୁ। ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନର ପ୍ରତ୍ୟେକ ସୋପାନର ନାମକରଣର ପ୍ରଣାଳୀ ସ୍ଲାଇଡରେ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ ସୋପାନକୁ ଏକ ୱେବସାଇଟରେ ଯୋଡ଼ାଯିବ। ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନର ପ୍ରମୋଟର ସାଧାରଣ ଲୋକଙ୍କ ସମସ୍ୟା ବିଷୟରେ ଅବଗତ ହେବେ ଓ ତାର ସମାଧାନର ଉପାୟ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ନେଇ କରିବେ। ପ୍ରମୋଟରଙ୍କର ଦୈନନ୍ଦିନର ଖର୍ଚ୍ଚ କେବଳ କାମ ସମୟରେ ସାଧାରଣ ଲୋକ ବହନ କରିବେ। ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନର ଅର୍ଥକୋଷ ସାଧାରଣତଃ ଲୋକଙ୍କ ଅନୁଦାନରେ ଚାଲିବ। ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନ ଲୋକେ ଗ୍ରହଣ କରିବେ, କାରଣ ପୃଥିବୀର ସାଧାରଣ ଲୋକଙ୍କ ଭିତରେ ଜୀବନବାଦକୁ ଯୋଗାଇ ଦେଲେ ଆଉ ସାଧାରଣ ଲୋକ ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନ ଲୋକ ଗ୍ରହଣ କରିବେ, କାରଣ ପୃଥିବୀର ସାଧାରଣ ଲୋକଙ୍କ ଭିତରେ ଜୀବନବାଦକୁ ଯୋଗାଇ ଦେଲେ ଆଉ ସାଧାରଣ ଲୋକ ଭାବପ୍ରବଣ ହୋଇ ଦେଶ, ରାଜନୈତିକ ଦଳ, ସମ୍ପ୍ରଦାୟ, ଜାତି ଓ ସନ୍ତାସବାଦୀ ହୋଇ ନିଜ ଜୀବନକୁ ଉତ୍ସର୍ଗ କରିବେ ନାହିଁ। କାରଣ ଜୀବନବାଦ ମାନେ ଭଗବାନ ଆମମାନଙ୍କୁ ଜନ୍ମ ଦେଇଛନ୍ତି। ପୃଥିବୀ, ସ୍ଥଳ, ଜଳ, ପବନ, ପ୍ରାକୃତିକ ସମ୍ପଦ, ସୂର୍ଯ୍ୟ, ଚନ୍ଦ୍ର, ବିଭିନ୍ନ ଧାତୁ, ଗଛ, ପତ୍ର, ପାଣି, ଆଲୋକ ଓ ନିଜ ଶରୀର ଦେଇଛନ୍ତି ବଞ୍ଚିବା ପାଇଁ। ମଣିଷ ଗଢ଼ା ସାମାଜିକ ବ୍ୟବସ୍ଥାରେ ମରିବା ପାଇଁ ନୁହେଁ। ଏହି ପୃଥିବୀ ପୃଷ୍ଠରେ ପ୍ରତ୍ୟେକଙ୍କର ନିଜ ନାମରେ ସାମାଜିକ ବ୍ୟବସ୍ଥା ଭିତରେ ଦେଇ ଜମି ଦରକାର, ବୃତ୍ତି ଦରକାର, ସମ୍ପତ୍ତି, ନ୍ୟାୟ, ସମାନତା, ମର୍ଯ୍ୟାଦା, ଭାଷା, ସମ୍ପ୍ରଦାୟ, ଜାତି, ସରକାର, ପ୍ରୀତି ଓ ସଂହତି ଦରକାର। ମରିବା ନୁହେଁ। ନିଜକୁ ଭାବପ୍ରବଣ ହୋଇ ଉତ୍ସର୍ଗ କରିବା ମୂର୍ଖାମୀ। ଜୀବନବାଦର ବହି ସ୍ଲାଇଡରେ ଲେଖା ହୁआ ISBN 978365934234ରେ ଯାଆନ୍ତୁ ଓ ପୁରା ପୁସ୍ତକ ପାଆନ୍ତୁ।
ଅନ୍ତରାଷ୍ଟ୍ରୀୟ ସଂହତି ବନ୍ଧନର ପ୍ରମୋଟରଙ୍କର ମୁଖ୍ୟ କାମ ହେଲା ସମାଜରେ ମାନସିକ, ସାମାଜିକ, ଆର୍ଥିକର ପରିସ୍ଥିତିକୁ ଦେଖି ନୂଆ ନୂଆ ବ୍ୟବସ୍ଥା ଲାଗୁ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବା ଓ ସାଧାରଣ ଲୋକଙ୍କ ଭିତରେ ସଂହତି ଓ ସାମାଜିକ ଓ ଆର୍ଥିକ ସହଯୋଗ ପାଇଁ ବିଭିନ୍ନ କ୍ଷେତ୍ରରେ କମିଟି ଗଠନ କରିବା ଓ ସେସବୁକୁ ୱାର୍ଡ ଠାରୁ ଅନ୍ତରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ଏକ ସୂତ୍ରରେ ଯୋଡ଼ିବା। ଏଥିରେ ସାଧାରଣ ଲୋକଙ୍କର ନେତୃତ୍ୱ ବଢ଼ିବ ଓ ସମାଜରେ ସାଧାରଣ ଲୋକଙ୍କର ଯୋଗଦାନ ବଢ଼ିବ ଓ ସମାଜରୁ ଦରିଦ୍ର ଓ ହିଂସା କମିବ। ବିଭିନ୍ନ କମିଟି ସ୍ଲାଇଡ୍ ମାଧ୍ୟମରେ ଜାଣନ୍ତୁ। ପରସ୍ପର ନିର୍ଭର ଓ ସହଯୋଗ ହିଁ ସ୍ୱାଧୀନତାର ମନ୍ତ୍ର। ଏହା ସାଧାରଣ ଲୋକ ଜାଣିବେ। ବିଭିନ୍ନ କ୍ଷେତ୍ରର କମିଟି ନୂଆ ରୋଜଗାର ତିଆରି କରିପାରିବ ଓ ସାଧାରଣ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବ। ବିଭିନ୍ନ କ୍ଷେତ୍ରରେ ନୂଆ ବ୍ୟବସ୍ଥା ଯେପରି ଆପୋଷ ମିଳାମିଶା କେନ୍ଦ୍ର, ନୂଆ ଉଦ୍ୟୋଗ ଗଠନ ପ୍ରଣାଳୀ, ନୂଆ ରାଜନୈତିକ ଦଳ ବ୍ୟବସ୍ଥା, ନୂଆ ସଂରକ୍ଷଣ ନୀତି, ନୂଆ ଭୋଟ ବ୍ୟବସ୍ଥା, ନୂଆ ଉପଭୋକ୍ତା ବ୍ୟବସ୍ଥା, ଶିକ୍ଷା କ୍ଷେତ୍ରରେ ଆଧ୍ୟାତ୍ମିକ ଶିକ୍ଷା ପ୍ରଚଳନ, ଧର୍ମ କ୍ଷେତ୍ରରେ ଶାଶ୍ୱତ ପ୍ରବଚନ ପାଇଁ ପ୍ରୋତ୍ସାହନ ଇତ୍ୟାଦି। ପୃଥିବୀ ସମାଜରେ ଜୀବନବାଦ ପ୍ରଚଳନ ଓ ବଞ୍ଚିବା ବଢ଼ିବାର ଭାବନା ସାଧାରଣ ଲୋକଙ୍କ ମନରେ ଆସିଗଲେ ଆସ୍ତେ ଆସ୍ତେ ଛଳନାତ୍ମକ ହିଂସା, ସାମ୍ରାଜ୍ୟବାଦ, ସମ୍ଭ୍ରାନ୍ତବାଦ, ପ୍ରଭୁତ୍ୱର କୂଟନୀତି ପୃଥିବୀ ଶାସନତନ୍ତ୍ରରୁ ଦୂରେଇ ଯିବ। ପୃଥିବୀ ସମାଜରୁ ଯୁଦ୍ଧ, ଅସ୍ତ୍ର ପ୍ରତିଯୋଗିତା, ରାଜନୈତିକ, ସାମ୍ପ୍ରଦାୟିକ ଓ ସନ୍ତ୍ରାସବାଦ ହିଂସା ବନ୍ଦ ହେବ ଓ କ୍ରମାଗତ ପୃଥିବୀ ସମାଜରୁ ଦରିଦ୍ର କମିବ। ଏହି ନୂତନ ସମାଜ ବ୍ୟବସ୍ଥାର ଗୁରୁତ୍ୱ ବିଷୟରେ ଦୟାକରି ଜାଣନ୍ତୁ ଓ ଅନ୍ୟମାନଙ୍କୁ ଜଣାନ୍ତୁ। ଏହାଦ୍ୱାରା ଆପଣଙ୍କର ପରିବାରର, ଆପଣଙ୍କର ଆଗାମୀ ପିଢ଼ିର ଓ ପୃଥିବୀର ପ୍ରତ୍ୟେକ ଲୋକଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।